ହାଏ, ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ଚିକେନ୍ ଭଳି ଟେଷ୍ଟ ଲାଗୁଥିବା ଗୋଟେ ତରକାରୀଟିଏ ବନେଇବା। ଏଇଟା ହେଉଛି ଇଞ୍ଚଡ଼। ଇଞ୍ଚଡ଼ଟା କାଟିବା ପାଇଁ ହେଲେ ପ୍ରଥମେ ହାତରେ ଆଉ ପନିକିରେ ଭଲ ଭାବରେ ସୋରିଷ ତେଲ ଟିକେ ମାରିନେବା। ନହେଲେ ଇଞ୍ଚଡ଼ ଯେ ବହୁତ ଥିବ କ୍ଷୀର, ସେଇଟା ଅଠା ପୁରା ଲାଗିଯିବ, ପନିକି ହାତରେ ପୁରା ଜଡ଼ିଯିବ। ତାକୁ ଏମିତି ଫାଳ କରି ପ୍ରଥମେ କାଟିଦେବା। ତାପରେ ମଝିରୁ ଏମିତି ତାପରେ ଟିକେ କାଟିଦେବା। ତାପରେ ତା'ର ମୋଟା ଚୋପାଟିକୁ ବାହାର କରିଦେବା ଇଞ୍ଚଡ଼ର, ନହେଲେ ସେଇଟା ମାନେ ଭଲ ହେବ ନାହିଁ। ତ ମୁଁ ତାପରେ ଚୋପା ବାହାର କରି ତାକୁ ଏମିତି ପିସ୍ ପିସ୍ କରି ମାନେ କାଟିଦେବା। ତାପରେ ତା'ର ଏଇ ଯେଉଁ ମୋଟା ଅଂଶଟା ଅଛି, ସେଇ ମୋଟା ଅଂଶଟାକୁ ବି ବାହାର କରିଦେବା, ନହେଲେ ପୁଣି କଷା ପୁଣି ଲାଗିବ। ତାପରେ ତାକୁ ଏଥିରେ ମୁଁ ଦୁଇଟି ଆଳୁ ନେଇଛି। ଆଳୁ ଗୁଡ଼ିକ ଚୋପା ଛଡ଼ିଲେ ବି ହେବ, ନ ଛଡ଼ିଲେ ବି ନାହିଁ। ତାକୁ ଏମିତି ପିସ୍ ପିସ୍ କରି କାଟିଦେବା। ତାପରେ ଇଞ୍ଚଡ଼ ଗୁଡ଼ିକୁ ଭଲ ଭାବରେ ଧୋଇ ସାରି ତାକୁ ହାଫ୍ ବଏଲ୍ କରିବା ପାଇଁ ଏଠି ମୁଁ ଢାଙ୍କିଦେଲି। ମସଲାରେ ଏଠି ମୁଁ ଶୁଖିଲା ଲଙ୍କା, ଜିରା, ଅଦା, ରସୁଣ, ଟମାଟୋ, ପିଆଜ ନେଇଯାଇଛି। ତାପରେ ପ୍ରଥମେ ମୁଁ ଆଳୁକୁ ଟିକେ ଭାଜି ନେଲି। ତାପରେ ସିଝା ହେଇଥିବା ପଣସକୁ ଟିକେ ଭାଜି ନେଲି, ଇଞ୍ଚଡ଼କୁ। ତାପରେ ଏଠି ସେଇ କରେଇରେ ତେଲ ଦେଇ ପିଆଜକୁ ଭାଜି ନେଲି। ପିଆଜ ହେଇଗଲା ପରେ ଟମାଟୋ ଛାଡ଼ି ତାପରେ ବଟା ହେଇଥିବା ମସଲାକୁ ଟିକେ ପକାଇଦେଲି। ତାପରେ ମୁଁ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକାଇ ଦେଇକି ମସଲାକୁ ଭଲ ଭାବରେ ଟିକେ କଷିଦେଲି। ତାପରେ ଟିକେ ମୁଁ ଏଠି ଚିକେନ୍ ମସଲା ଟିକେ ଏଡ଼୍ କରିଦେଇଛି। ତାପରେ ଗରମ ମସଲା ଆଉ ଚିକେନ୍ ମସଲା ପକାଇ ଭଲ ଭାବରେ ମସଲାଟିକୁ କଷି ହେଇଗଲା ପରେ ତାପରେ ତାକୁ ଟିକେ ପାଣି ଦେଇଦେଇଛି। ପାଣି ଦେଇଦେଲେ ମସଲାଟା ଭଲ ଭାବରେ କଷି ହେଇଯିବ। ତାପରେ ମସଲା ହେଇଗଲା ପରେ ତାପରେ ସିଝା ହେଇଥିବା ଆଳୁ ଆଉ ଇଞ୍ଚଡ଼କୁ ସବୁ ପକାଇଦେଲି। ଟେଷ୍ଟର ଟିକେ ବାଲାନ୍ସ ରଖିବା ପାଇଁ ଏଠି ମୁଁ ଟିକେ ତେନ୍ତୁଳି ରସ ଟିକେ ଦେଇଦେଇଛି ତରକାରୀରେ। ତାପରେ ତାକୁ ଗୋଳେଇ ଦେଲି ଭଲ ଭାବରେ। ତାପରେ ଲୁଣ ଆଉ ତେନ୍ତୁଳି ରସ ଗୋଳେଇ ତାପରେ ଧନିଆ ପତ୍ର ଦେଇଦେଲି। ତାପରେ ଉପରେ ଟିକେ ଗରମ ମସଲା ଟିକେ ପକାଇଦେଲି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ପ୍ରସ୍ତୁତ ହେଇଗଲା ଇଞ୍ଚଡ଼ ତରକାରୀ। କେମିତି ହେଇଛି କମେଣ୍ଟରେ କହିବେ। ତରକାରୀ କରୁ କରୁ 12ଟା ବାଜିଲା। ତାପରେ ମୁଁ ଚଟାପଟ ଚାଲିଗଲି, ଚୁଲିରେ ଭାତ ବସେଇଦେଲି। ତାପରେ ଭାତ ତରକାରୀ ସବୁ କରିସାରିଲି। ଏବେ ଆମର ଭାତ, ଇଞ୍ଚଡ଼ କଷା, ଡାଲି, ଦହି ସାଲାଡ଼ ଆଉ ଭଣ୍ଡା ଆଳୁ ବାଟି ବସ। ମୋର ଏଇ କୁକିଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ରାଧେ ରାଧେ।